ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ କେବେ ନଈ ପଠାରେ ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ ଘରେ ଦାଣ୍ଡ ଦୁଆରେ। ବୋଉଠୁ କେତେ ମାଡ଼ ଖାଇଛି ଖରା ବେଳେ ଯାଇ ଆମ୍ବ ତୋଳିଛି ଚୋରି କରି ପୁଣି ଧରା ପଡ଼ିଛି କାନ ଧରି ବସ୍ ଉଠୁ ହେଇଛି ହେ ସମୟ ନେହୁରା ହେଉଛି ଅଳି ମୁଁ କରୁଛି ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ ହେ ସମୟ ବୟସକୁ ମୋର ନେଲୁ ଚୋରେଇ।